ଭୋଟିଂ ପରେ ଏବେ ରେଜଲ୍ଟ ଟାଇମ୍। ମଙ୍ଗଳବାର ସ୍ପଷ୍ଟ ହେବ କାହାର ହେଉଛି ବାଲେଶ୍ୱର ଓ ତିର୍ତ୍ତୋଲ। ଉପନିର୍ବାଚନର ଫଳାଫଳ ଉପରେ ବିଜେଡି, ବିଜେପି ଓ କଂଗ୍ରେସର ନଜର। ସେପଟେ କରୋନା କାଳରେ ଗଣତି ପାଇଁ ସରିଛି ଚୂଡ଼ାନ୍ତ ପ୍ରସ୍ତୁତି। ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ପ୍ରତି ରାଉଣ୍ଡ ଅନୁସାରେ ଫଳାଫଳ ସମ୍ପର୍କରେ ସୂଚନା ଦିଆଯିବ। ବାଲେଶ୍ୱରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଜଗତସିଂହପୁରର ଏସ୍ଭିଏମ୍ କଲେଜରେ ହେବ ଭୋଟ ଗଣନା। କୋଭିଡ୍ ନିୟମ ଭିତରେ ହେବ କାଉଣ୍ଟିଂ। ସାମାଜିକ ଦୂରତା, ମାସ୍କ, ଫେସ୍ ସିଲ୍, ସାନିଟାଇଜର, ୱେୟାରଲେସ୍ ବ୍ୟାରିକେଡ୍ ଓ ଟ୍ରାନ୍ସପରେଟିଂ ପଲିଥିନ୍ ସିଟ୍ ରହିବ। ଫଳାଫଳ ବାହାରିବା ପାଇଁ କ୍ୟାମେରା ଓ ଟିଭି ରଖାଯାଇଛି। ଆସନ୍ତାକାଲି ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନର ମତଗଣନା କାର୍ଯ୍ୟ ହେବ। ମତଗଣନା ପାଇଁ ଯେ ଯେ ପ୍ରସ୍ତୁତି କରିବା କଥା ସବୁ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ତରଫରୁ ହୋଇସାରିଛି। କାଉଣ୍ଟିଂ 8 ବେଳେ ଆରମ୍ଭ ହେବ। କାଉଣ୍ଟିଂ ଆରେଞ୍ଜମେଣ୍ଟ କଲେକ୍ଟ୍ରେଟ୍ କ୍ୟାମ୍ପସ୍ ବାଲେଶ୍ୱରରେ ବାଲେଶ୍ୱର ସଦର ପାଇଁ ଏବଂ SBM କଲେଜ ଜଗତସିଂହପୁରରେ 38 ତିର୍ତ୍ତୋଲ ଆସେମ୍ବଲି କନ୍ଷ୍ଟିଚୁଏନ୍ସି ପାଇଁ ହୋଇଛି। ଯେହେତୁ କୋଭିଡ଼ ସିଚୁଏସନ୍ ଅଛି, କୋଭିଡ଼ ସିଚୁଏସନ୍ର କେତେଟା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କାଉଣ୍ଟିଂ ସେଫ୍ଲି କରିବା ପାଇଁ। ଫଳାଫଳ ପୂର୍ବରୁ ତିନି ଦଳ ଦେଖାଇଛନ୍ତି କନ୍ଫିଡେଣ୍ଟ। ବିଜେଡି କହିଛି ବିଜେଡିର ହେବ ବାଲେଶ୍ୱର ଓ ତିର୍ତ୍ତୋଲ। ବିଜେପି ମଧ୍ୟ ଦୁଇ ଆସନକୁ ନେଇ ଦାବି ରଖିଛି। କ୍ଲୋଜ୍ ଫାଇଟ୍ ହେବ, ଜିତିବାର ସମ୍ଭାବନା ବି ରହିଛି। ବିଜେପି ଏକ ହୋଇ ଲଢ଼ିଛି। ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, ଯାହାକୁ ନେଇ ଲୋକଙ୍କ ଭିତରେ ବିଜେପି ପ୍ରତି ଆସ୍ଥା ବଢ଼ିଛି। କଂଗ୍ରେସ କହିଛି ଗତଥର ଅପେକ୍ଷା ଅଧିକ ଭୋଟ୍ ପାଇବ ଦଳ। ପରାଜୟ ସ୍ୱୀକାର କରିନି କଂଗ୍ରେସ, ଜିତିବାର ସମ୍ଭାବନା ରହିଛି। ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ, ଓଡ଼ିଶା ଜନସାଧାରଣଙ୍କର ଧାରାବାହିକ ନିରବଚ୍ଛିନ୍ନ ଭାବରେ ଆସ୍ଥା ପାଉଥିବା ଦଳ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଜନସାଧାରଣଙ୍କ ଆଶୀର୍ବାଦ ପାଇବ, ବିପୁଳ ବିଜୟ ହେବ। ତାଙ୍କ ସହିତ ସିଧା କଥା, ଆମର ସଂଗଠନ ଯେତିକି ଜୋରରେ ଆମେ ଲାଗିବା କଥା ସେତିକି ଲାଗିପାରିନାହୁଁ। ଏକରେ ଅର୍ଥର ଅଭାବ, ଦୁଇରେ କରୋନାର ପ୍ରକୋପ। ସେମାନେ ଅର୍ଥ ମାଧ୍ୟମରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। ତା ସତ୍ତ୍ୱେ ଆମେ ଆଶା କରୁଛୁ ଜେନେରାଲ ଇଲେକ୍ସନରେ ଯାହା ହୋଇଥିଲା ତାଠୁ ଭଲ ଫଳ କଂଗ୍ରେସ ଦଳ ପାଇବ। ଭାରତୀୟ ଜନତା ପାର୍ଟି ଯୋଡ଼ିକ ଯାକ ଆସନରେ ଭଲ କରିବ ଏବଂ ମୋତେ ଲାଗୁଛି ମାର୍ଜିନ ହୁଏତ କମ୍ ବେଶୀ ହୋଇପାରେ। ମାର୍ଜିନ ଉପରେ ମୁଁ ଏବେ କୌଣସି ପ୍ରେଡିକ୍ସନ୍ ଦେବାକୁ ଚାହୁଁନି, କିନ୍ତୁ ହଁ, ଦେର୍ ଇଜ୍ ଏ କ୍ଲୋଜ୍ ଫାଇଟ୍। ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀରେ କ୍ଲୋଜ୍ ଫାଇଟ୍ ଅଛି ଏବଂ ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀରେ ଜିତିବାର ସମ୍ଭାବନା ଭାରତୀୟ ଜନତା ପାର୍ଟି ପାଖରେ ବହୁ ଅଧିକ ଅଛି। ନିର୍ବାଚନ କମିଶନ ୱେବସାଇଟ୍ରେ ଫଳାଫଳ ପ୍ରତି ରାଉଣ୍ଡରେ ଆସିବ। ଗଣମାଧ୍ୟମକୁ ଛୋଟ ଛୋଟ ଗ୍ରୁପରେ ସୁଟିଂ ପାଇଁ ଅନୁମତି ଦିଆଯିବ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।